ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭରେ ଥିବା ଦ୍ୱିତୀୟ ଅଧ୍ୟାୟ ତାରା ସୂର୍ଯ୍ୟ କବିତାଟି ଆଲୋଚନା କରିବା। କବିତାଟି ପାଠ କରିବା ପୂର୍ବରୁ ଆମେ ଏହି ପଦ୍ୟର କବି ଗଙ୍ଗାଧର ମେହେରଙ୍କ ବିଷୟରେ ଜାଣିବା। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାର ବରପାଲିଠାରେ 1862 ମସିହାରେ ଏକ ତନ୍ତୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା। ତାଙ୍କର ପିତା ଚୈତନ୍ୟ ମେହେର ଓ ମାତା ସେବତୀ ଦେବୀ। ସେ ଉଚ୍ଚଶିକ୍ଷା ପାଇନଥିଲେ ମଧ୍ୟ ତାଙ୍କର ଅସାଧାରଣ ପ୍ରତିଭା ଥିଲା। ସେହି ପ୍ରତିଭା ବଳରେ ସେ ଏକାଧାରରେ ସ୍ୱଭାବ କବି ଓ ପ୍ରକୃତି କବି ଭାବରେ ପରିଚିତ ଥିଲେ। ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିବାରେ ସେ ସିଦ୍ଧହସ୍ତ ଥିଲେ। ତାଙ୍କର ସାହିତ୍ୟ କୃତିଗୁଡ଼ିକ ମଧ୍ୟରେ ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ ଆଦି କାବ୍ୟ ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଆଦି କ୍ଷୁଦ୍ର କବିତା ସଂକଳନ ତାଙ୍କ ମହାନ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରେ। ସେ ମାତୃଭୂମି ଓ ମାତୃଭାଷାକୁ ମନ ପ୍ରାଣରେ ଗଭୀର ଭାବରେ ଭଲ ପାଉଥିଲେ। ତାରା ସୂର୍ଯ୍ୟ କବିତାଟି ତାଙ୍କ ଅର୍ଘ୍ୟଥାଳି କବିତା ସଂକଳନରୁ ଆସିଅଛି। ଏଠାରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ବଡ଼ ବୋଲି କହି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ତାଙ୍କର ମୃତ୍ୟୁ 1924 ମସିହା ଏପ୍ରିଲ 4 ତାରିଖରେ ହୋଇଥିଲା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ କବିତା ଆବୃତ୍ତି କରିବା। ହେ ତାରକାଗଣ, କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ ମନେ ଭୟ କିସ? ଇଂରେଜମାନଙ୍କ ଶାସନ ସମୟରେ ଯେତେବେଳେ ଆମ ଭାରତୀୟମାନେ ନିରାଶ ହୋଇପଡ଼ିଥିଲେ, ସେତେବେଳେ ସେ ଦେଶବାସୀଙ୍କୁ ଏହି କବିତା ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ। ଆମ ଭାରତୀୟମାନଙ୍କୁ ତାରକା ଓ ଆମ ଦେଶର ଜ୍ଞାନୀ, ଗୁଣୀ, ଶିକ୍ଷିତମାନଙ୍କୁ ସୂର୍ଯ୍ୟ ସହିତ ତୁଳନା କରିଛନ୍ତି। ସେ କହିଛନ୍ତି, ଗୋଟିଏ ସୂର୍ଯ୍ୟ ସାରା ବିଶ୍ୱକୁ ଆଲୋକିତ କରେ। ସେହି ସୂର୍ଯ୍ୟଙ୍କ ପରି ଙ୍କର ମଧ୍ୟ କିରଣ ଓ ତେଜ ରହିଛି। ତୁମ୍ଭେମାନେ ଅସଂଖ୍ୟ ସଂଖ୍ୟାରେ ଥାଇ ବି କାହିଁକି ଦିନରେ ଦେଖାଯାଉନାହଁ? ସୂର୍ଯ୍ୟଙ୍କ ସମକକ୍ଷ ହୋଇ ମଧ୍ୟ ମନ ମଧ୍ୟରେ ଭୟ ଓ ପଛଘୁଞ୍ଚା ରହିଛି। ହେ ତାରକାମାନେ, ତୁମେମାନେ କୌଣସି ଗୁଣରେ ଇଂରେଜମାନଙ୍କ ଠାରୁ କମ୍ ନୁହଁ। କିମ୍ପା, କିମ୍ପାର ଅର୍ଥ କାହିଁକି, ସାନ ଛୋଟ, ରବି ରଶ୍ମି ସୂର୍ଯ୍ୟ କିରଣ, ଦିବସ ଦିନ, ରଜନୀ ରାତି, ପ୍ରଭାକର ସୂର୍ଯ୍ୟ। ଅର୍ଥ ତ ଜାଣିଲ, ବିପରୀତ ଶବ୍ଦ ଦେଖିବା। ଦିବସ ରଜନୀ, ସାନ ବଡ଼, ଭୟ ନିର୍ଭୟ। କି ପୁଣି ପରବର୍ତ୍ତୀ ପିରିୟଡ଼ରେ ଆଗକୁ ପଢ଼ିବା।